ହ୍ୟାଲୋ ଫ୍ରେଣ୍ଡ, ମହାନ୍ତିର ସାନ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ମର୍ଣ୍ଣିଂରୁ ସମସ୍ତଙ୍କୁ ବିଦାବିଦି କରିଦେଇକି ମୁଁ ମୋର ଘରେ ଏକା। ତ ଏବେ ଚାଲି କିଛି ଖୁରାପତି ଆଇଡ଼ିଆ। ଫାଷ୍ଟ ଅଫ୍ ମୁଁ ଗେଟ୍ ଲକ୍ କରିଦେଲି। ତାପରେ ଭାବିଲି କ'ଣ କରିବି ଆଜି। ଆଜି ଭାବିଲି ଟିକେ ଫେସ୍ଟା ଟିକେ ଆଜି ଟିକେ ନିଜେ ନିଜେ ଘରେ ହୋମମେଡ଼୍ ତରିକାରେ ଆମେ ଟିକେ ଫେସିଆଲ୍ କରିବା ନର୍ମାଲି। ଠିକ୍ ଅଛି, ଇଏ ହେଉଛି ହୋମମେଡ଼୍ ତରିକା, ଯେଉଁପଟେ କଫି, ଏଲୋଭେରା ଜେଲ୍, ବେସନ, ଦହି, ସୁଗର ଆଉ 2ଟା ବାଉଲ୍ ଆଉ ହଁ ଯେ ହଳଦୀ ଟିକେ। ଆଉ ଏଇଟା ହେଇଗଲା ତା'ର ସବୁ ମାନେ ଯନ୍ତ୍ର, ଯେଉଁଟାକି ଆପଣମାନେ ନିଜେ ଦେଖିପାରୁଥିବେ କ'ଣ କ'ଣ କରାଯିବ। ବ୍ରଶ୍, ହେୟାର ବ୍ୟାଣ୍ଡ, ସ୍ପଞ୍ଜ। ଏଇଟା ସେଟାଫିଲ୍ର ମୁଁ ମଶ୍ଚରାଇଜର୍ ନେଇଥିଲି, ଏ ସରି, ଫେସ୍ କ୍ଲିଞ୍ଜର୍ଟା ନେଇଥିଲି। ତ ମୁଁ ଫାଷ୍ଟ କ୍ଲିଞ୍ଜିଂ କରିଦେଲି। ତାପରେ ଆମେ ଫେସ୍କୁ ଟିକେ ଏକ୍ସଫୋଲିଏଟିଂ କରିବା, ଯେଉଁଟାକି ତା ପାଇଁ ଦରକାର ହେବ ସୁଗର ଆଉ ହନି ଆଉ ହେଲା କଫି। ତ ଏବେ ଆମେ ଚାଲ ଖାଇ ଖାଇକା, ମୁଁ ଏଇଠି ଡାଳିମ୍ବ ଖାଉଥିଲି, ଖାଇ ଖାଇକା କାମ କରିବା। ତ ଏଇଠି ମୁଁ ନେଇଗଲି। ତାପରେ ଆଉ ଟିକେ ଶୁଖିଲା ଥିଲା, ତ ଦେନ୍ ମୁଁ ସେଥିରେ ଟିକେ ଗୋଲାପ ଜଳ ମିକ୍ସ କରିନେଲି। ତାପରେ ଆମେ କ'ଣ କରିବା, ତା ମାନେ ଇଏ କରିନେବା ମସାଜ। ଧୀରେ ଧୀରେ ମସାଜ କରିବା, କାରଣ ସୁଗର ଅଛି, ବେଶୀ ଜୋରସେ ରଗଡ଼ିବାନି। ଆମେ ଆରାମସେ ଆରାମସେ କ'ଣ କରିବା, ଆମେ ଫେସ୍କୁ ମାନେ ମଶ୍ଚରାଇଜ୍ ମାରିଲା ଭଳିଆ କରିବା। ତାପରେ କିଛି ସମୟ ପରେ, 2 ମିନିଟ୍ ପରେ ଆମେ ମୋର ଫେସ୍କୁ ପୋଛି ନେଇଯିବା। ମୁଁ ପୋଛି ସାରିଲା ପରେ ଧୋଇ ଦେଇଥିଲି। ତାପରେ ଆମେ କ'ଣ କରିବା, ମାସ୍କ ବନେଇବା। ମାସ୍କ ବନେଇବା ପାଇଁ ଆମର ଦରକାର କଫି, କଫି ପରେ ବେସନ ଆଉ ଏଲୋଭେରା ଜେଲ୍, ତାପରେ ହେଉଛି ଦହି। ତ ଏଇଟା ହେଉଛି ବହୁତ ବଢ଼ିଆ ମାନେ ଫେସ୍ ମାସ୍କ, ଯେଉଁଟା ବହୁତ ଭଲ। ଆଉ ହଁ, ସେଥିରେ ଗୋଟେ ଚୁଟକି ହଳଦୀ। ତ ଆମର ଫେସ୍ ପ୍ୟାକ୍ ରେଡ଼ି ହେଇଗଲା। ଏବେ ଏବେ ମୁଁ ହେୟାର ବ୍ୟାଣ୍ଡ ଲଗେଇକି ରେଡ଼ି। ଅର୍ଜୁନ, ତୁ ହାରିବୁ ନାହିଁ। ସରି, ସେମିତି କିଛି ନାହିଁ। ତ ଘରେ ରହିଲେ ଆମେ ଏମିତି ଘରେ ଏକୁଟିଆ ଥିଲାବେଳେ ନା ମୋର ଏମିତି ଖୁରାପାତି ଆଇଡ଼ିଆ ଚାଲିଥିବ। ତ ମୁଁ ଫେସ୍ ମାସ୍କ ୟୁଜ୍ କରିଦେଲି, ମାସ୍କ ୟୁଜ୍ କରିଦେଇଛି। ବାସନ ସବୁ କାମବାଲି ମାଜିକି ଯାଇଥିଲା, ତାକୁ ମୁଁ ଯେ ସବୁ ଷ୍ଟାଣ୍ଡରେ ଥୋଇଦେଲି, ସଫାସଫି ସବୁ କରିଦେଲି। ଓଃ, କାମ କରି କରି ଥକି ଯାଇଥିଲି, ତ ପାଣି ପିଇଦେଲି। ତା ଚାଲନ୍ତୁ ଗୋଟେ ମଶ୍ଚରାଇଜର୍ ଆମେ ଘରେ ହିଁ ବନେଇବା ଆଟ୍ ହୋମ୍। ତ ଗୋଟେ ମୁଁ ନେଇଲି ଏଲୋଭେରା ଜେଲ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍, ତାକୁ ଆମେ ମିକ୍ସ କରିଦେଇ ଗୋଟେ ଛୋଟ କଣ୍ଟେନର୍ ମୋ ପାଖରେ ଥାଏ ସବୁବେଳେ ଆଭେଲେବଲ୍, ତ ସେ କଣ୍ଟେନର୍ରେ ଆମେ ଭରି ନେଇଯିବା। ଦେଖିପାରୁଥିବେ ମୋର ଫେସ୍ ମାନେ ଶୁଖିଯାଇଛି। ତା ଭିତରେ ଆମେ ଲଗେଇଦେବା ଗୋଲାପ ଜଳ, ସ୍ପ୍ରେ କରିନେଇକି ମୁଁ ତାକୁ ମସାଜ କରିଦେବି। ତାପରେ ଯାଇକି ଧୁଆ ଧୋଇକି ଆସିବି। ଆଉ ହଁ, ଯେତେ ଦିନ ଏଇ ଫେସିଆଲ୍ଟା କରିବେ, ଯେତେ ଦିନଟା ତୁମର ଗଡ଼ିବ, ମାନେ ଦିନେ 2 ଦିନ ଗଡ଼ିବ, ସେତେ ତୁମର ଫେସ୍ର ଗ୍ଲୋ ଅଲୱେଜ୍ ଦେଖାଯିବ। ମାନେ ଜାଣିପାରିବେ ଆପଣ ମାନେ କେମିତି କ'ଣ ଡିଫରେଣ୍ଟ ଜାଣିପାରିବେ। ସେ ଭିତରେ ମୁଁ ବହୁତ ରୋଷେଇବାସ ବି କରିଥିଲି। ଆଉ ଏଇଟା ହେଉଛି ଆଜିର ଭିଡ଼ିଓ। ଫେସ୍ଟା ଦେଖିପାରୁଥିବେ କେମିତି। ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ଫଲୋ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।